ଇଏ ହେଉଛି ସମ୍ବଲପୁର ଜିଲ୍ଲା ସାକ୍ଷେପଡ଼ା ଅଞ୍ଚଳର ଗୋଟିଏ ଓପନ୍ ଜିମ୍ ଏବଂ ଯାହାକି ମୁକ୍ତା ଯୋଜନା ଅଧୀନରେ ଆରମ୍ଭ ହୋଇଥିଲା ଏବଂ ଖର୍ଚ୍ଚ ହୋଇଥିଲା 1,64,000ରୁ ଅଧିକ ଟଙ୍କା। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, କେଉଁଭଳି ଅବସ୍ଥାରେ ଇଏ ଓପନ୍ ଜିମ୍ଟି ରହିଛି ଏବଂ କେଉଁ ସଂସ୍ଥାକୁ ଦିଆଯାଇଥିଲା ଏବଂ କେତେ ଟଙ୍କା, ଏଇଠି ଦେଖନ୍ତୁ। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ରୁ ଟଙ୍କା ଆସିଥିଲା, ଯାହାକି 2022 ଏବଂ 2023 ଆର୍ଥିକ ବର୍ଷରେ ଅଟକଳ ମୂଲ୍ୟ ରହିଥିଲା 1,64,000 ଏବଂ କାର୍ଯ୍ୟକାରୀ ସଂସ୍ଥା ହେଉଛି ରେନ୍ବୋ SHGକୁ ଦିଆଯାଇଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ, ଯେଉଁଠିକି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଇଏ ହୋଇଥିଲା ଓପନ୍ ଜିମ୍, ଯେଉଁଠିକି କିଛି ଏକ୍ସରସାଇଜ୍ ଉପକରଣ ରହିଥିଲା ଏବଂ କିଛି ପିଣ୍ଡି କରାଯାଇଥିଲା ଲୋକମାନେ ବସିବା ପାଇଁ। ଆପଣ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ଏଠି ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି ଏବଂ ପୁରା ପିଣ୍ଡିକୁ ମଧ୍ୟ ଘାସରେ ମାଡ଼ିଗଲାଣି ପିଣ୍ଡି ଗୁଡ଼ାକ, ଯେଉଁଠିକି ଲୋକମାନଙ୍କ ଆସିବା ଯେତେବେଳେ ଆରମ୍ଭ ହୋଇଥିଲା ଯେତିକି ଲୋକଙ୍କର ଏଠିକି ଆସିବା ହେଉଥିଲା ତାହା ବର୍ତ୍ତମାନ ହେଉନାହିଁ। ଇଏ ହେଉଛି ଓପନ୍ ଜିମ୍ର ଦୃଶ୍ୟ, ଆପଣଙ୍କୁ ଇଏ ଓପନ୍ ଜିମ୍ ଭଳିଆ ହିଁ ଲାଗୁନଥିବ, କାହିଁକିନା ଯେଉଁଭଳି ଅସନା ହେଇଛି, ଯେଉଁଭଳି ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି ଏବଂ ଆଉ ମଝିରେ ମଝିରେ ଖାଲ ମଧ୍ୟ କରିଦିଆଯାଇଛି। ଆପଣ ଇଏ ଦେଖୁଛନ୍ତି, ସେଇ ଖାଲ, 2 କରାଯାଇଛି, ଯେଉଁଟାକି ଯଦି ଛୋଟ ଛୁଆମାନେ ଆସୁଛନ୍ତି ତାହେଲେ ସେମାନେ ଏଥିରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଇଏ ମଧ୍ୟ ଏଇଠି ମଧ୍ୟ ଦେଖନ୍ତୁ, ଇଏ ଗୋଟିଏ ମଧ୍ୟ ଖାଲ କରାଯାଇଛି, ଯେଉଁଥିରେ କି ଆପଣ ଦେଖିପାରିବେ କିଛି ମାଦକ ଦ୍ରବ୍ୟର ବଟଲ ମଧ୍ୟ ପଡ଼ିଛି, ଯେଉଁଥିରେ କି ମଦ୍ୟପାନ କରୁଥିବା ଲୋକମାନଙ୍କର ଭିଡ଼ ମଧ୍ୟ ଏଠି ଜମୁଛି ବୋଲି ଯାହା ସାଧାରଣ ଲୋକ ମଧ୍ୟ କହୁଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା, ଯେଉଁପଟେ ଆପଣ ଏଣ୍ଟ୍ରି କରିବେ, ଏଇ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବେ ଆପଣ, ସେତେବେଳେ ଆବର୍ଜନା ବା ଯେଉଁ ଡଷ୍ଟବିନ୍ ଏଠି ବ୍ୟବହାର କରାଯାଉଛି ଏଠି ଅଳିଆ ହଟୁ ନାହିଁ। ଏଠି ଆପଣ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ଡଷ୍ଟବିନ୍ରେ ଭରିକି ରହିଛି ଅଳିଆ, ଆକୁ ସଫା କରାଯାଉ ନାହିଁ, ଯେଉଁଭଳି ଭାବରେ ଗୋଟେ ଅପ୍ରୀତିକର ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଏଥିସହ ଏଇ ଦେଖନ୍ତୁ, 2-3 ଖାଲ ମଧ୍ୟ କରାଯାଇଛି, କେତେ ବଡ଼ ବଡ଼ ଖାଲ କରାଯାଇଛି ସେଥିରେ, ସେଥିରେ ମଧ୍ୟ ଆପଣ ଦେଖୁଥିବେ କେଉଁଭଳି ଭାବରେ ଏଇଟା ଓପନ୍ ଜିମ୍ ବୋଲି କେହି କହିପାରିବେ ନାହିଁ। ଆମେ ଲୋକଙ୍କର ପ୍ରତିକ୍ରିୟା ନେବା, ଆଉ ଏଠାକାର ସମସ୍ୟା କ'ଣ ହେଲା, କାହିଁକି SHGକୁ ତ ଦିଆଗଲା, ଏତେ ଟଙ୍କା ବ୍ୟବହାର କରାଇକି ଏ ଜିମ୍ ଗୁଡ଼ା କରାଗଲା, ଓପନ୍ ଜିମ୍ କରାଗଲା, କାହିଁକି ଇଏ ଏଇଭଳି ସ୍ଥିତିରେ ରହିଛି, ଆମେ ଲୋକଙ୍କ ଠାରୁ ବୁଝିବା, ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ତାହା ମଧ୍ୟ ଦେଖେଇବେ ଆପଣଙ୍କୁ। ଏଇଠି ମଧ୍ୟ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ମଦ ବୋତଲ ଗୁଡ଼ାକ ମଧ୍ୟ ଏଇଠି ପଡ଼ିଛି, କେଉଁଭଳି ଭାବରେ ଏଠି ସନ୍ଧ୍ୟା ହେଲେ ଭିଡ଼ ଜମୁଛି, ଯାହା ରହିଛନ୍ତି ନିଶାଡ଼ିମାନଙ୍କ ଭିଡ଼ ମଧ୍ୟ ଜମୁଛି, ଆଉ ଲୋକମାନଙ୍କ ଏଠିକି ଆସିବା ପରିବର୍ତ୍ତେ ନିଶାଡ଼ିମାନଙ୍କ ଏଠି ଲାଇଟ୍ ମଧ୍ୟ ନାହିଁ, ସନ୍ଧ୍ୟା ହେଲେ ଏଇଟା ଅନ୍ଧାରରେ ରହୁଛି, ଯେଉଁଥିପାଇଁକି ନିଶାଡ଼ିମାନଙ୍କୁ ମଧ୍ୟ ସୁବିଧା ହେଉଛି ଏଠି ବସିକି ମଦ୍ୟପାନ କରିବା ପାଇଁ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠିକାର ବାସିନ୍ଦା, ସାକ୍ଷୀପଡ଼ାର ମୁଁ ବାସିନ୍ଦା। ଆଜ୍ଞା, ଯେଉଁ ଏଇ ଯେଉଁ ଓପନ୍ ଜିମ୍ କରାହେଇଥିଲା, ଓପନ୍ ଜିମ୍ ହେଲା ଲୋକମାନେ ଆସୁଥିଲେ, କିନ୍ତୁ ଏବେ କାହିଁକି ଏଭଳିଆ ପରିସ୍ଥିତି ଦେଖନ୍ତୁ, ତା ପ୍ରପର ତାମାନେ କେୟାର ନେଉନାହାନ୍ତି, କି ଆମର SMC କେୟାର ନେଉନାହାନ୍ତି, ଯେଉଁଠି କି ଆପଣ ଦେଖିବେ ସବୁଆଡ଼େ ତାଙ୍କ ଘାସ ଲଟା ବଢ଼ିଗଲାଣି, ତାପରେ ସେଗୁଡ଼ାକ ଠିକ ଭାବରେ ବ୍ୟବହାର ହେଇପାରୁନି, ତାପରେ ଏଇଠି ମଦ ପିଉ ଖାଇକି ପିଲାମାନେ ବସୁଛନ୍ତି, ଜୁଆ ବି ଖେଳୁଛନ୍ତି, ଆଉ କେହି ତା କେୟାର ନେଉନାହାନ୍ତି, ସେଥିପାଇଁ ଇଏ ତ 25 ବର୍ଷର ସରକାର ନା, ସରକାର ତ ସବୁକିଛି କରୁଛନ୍ତି ଲୋକଙ୍କ ପାଇଁ ସୁବିଧା କରୁଛନ୍ତି, କିନ୍ତୁ ଏହା ଉପରେ ମଧ୍ୟ ନଜର ରହିବା ଦରକାର, ଲୋକଙ୍କର ସୁବିଧା ନିଶ୍ଚିତ ଭାବେ ରହିବା କଥା, କିନ୍ତୁ ନେଳେ ତ କେହି ନେଉନାହାନ୍ତି, ସେଥିପାଇଁ ଏମିତି କରି ପଡ଼ିଛି। ଦେଖନ୍ତୁ ଗାଡ ଖାଉ ସବୁ ଅଛି, ପିଲାଗୁଡ଼ାକ ଯଦି ଛୋଟ ଛୋଟ ପିଲାଗୁଡ଼ାକ ଆସୁଛନ୍ତି, କେଉଁଠି ପଡ଼ିଗଲେ ତାଙ୍କର ମୁଣ୍ଡ ଫାଟିଯିବ, ପ୍ରାଣ ବି ଚାଲିଯିବ। ଓକେ, ଭାଇ ଆପଣ କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବରେ ଏଇ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଇଏ ମୁକ୍ତା ଯୋଜନାରେ ଏତେ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ତାହା ବର୍ତ୍ତମାନ ଏଇ ଯେଉଁ ଜରାଜୀର୍ଣ୍ଣ ସ୍ଥିତିରେ ଅଛି, ଓପନ୍ ଜିମ୍ ଲୋକ ଆସୁନାହାନ୍ତି, କେଉଁଭଳି ବି ଲୋକ ଆସିବେ ଯଦି ମଦ ବୋତଲ ପଡ଼ିବ, ଛୋଟ ଛୁଆଙ୍କ ଭିତରେ କେମିତି ଆସିବେ, ଲୋକମାନେ କେମିତି ଏକ୍ସରସାଇଜ୍ କରିବେ? ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଯେତେ ବି ଯୋଜନା ବାହାର କରିଛନ୍, ସେ ଭିତରୁ ଏଇଟା ଓପନ୍ ଜିମ୍ ଗୋଟେ ଯେଉଁ କରିଛନ୍, ସେଇଟା କରେଇକୁତି ଯାଇଛନ୍, ବାକି ତାର ମେଣ୍ଟେନାନ୍ସ ଜିରୋ ଅଛି, ମେଣ୍ଟେନାନ୍ସରେ କିଛି SMC ବୋଲେ ଆସିକି ସଫା ନାଇଁ କରବାର, ଆମେ କମ୍ପ୍ଲେନ୍ କରିଗଲେ କାହାକୁ କମ୍ପ୍ଲେନ୍ କରିଯିବୁ, ଏଠି ଏମିତି କମ୍ପ୍ଲେନ୍ କରିବା ପାଇଁ ଯିବ ବୋଲେ ସେଠି କହୁଛନ୍ ଗ୍ୟାଙ୍ଗ ନାହିଁ ସେ ନାହିଁ, ଆଉ ତାପରେ ଆମର ଯେଉଁ ଜାଗାରେ ଜିମ୍ ଅଛି, ଓପନ୍ ଜିମ୍ ଅଛି, ପୂର୍ବରୁ ବହୁତ ଜଣ ଯେତେବେଳେ ନୂଆ ନୂଆ ବଢ଼ିଲା ବହୁତ ଜଣ ଆସିକି ଏଠି ଜିମ୍ କରୁଥିଲେ, ଲେକିନ୍ ସକାଳୁ ଆସିଲା ବେଳେ ସେଠି ମଦ ବୋତଲ ପଡ଼ିଛି, ସେଠି ମଦ ପିଉଛନ୍, ରାତି ହେଲେ ପୁରା ଏଠି ଲାଇଟ୍ ବ୍ୟବସ୍ଥା ଥିଲା, ଲାଇଟ୍ ବ୍ୟବସ୍ଥା ହେଇନାହିଁ, ତାପରେ ସାଇଡ଼୍ରେ ଅଳିଆ ଆବର୍ଜନା ପକାଉଛନ୍, ସେଟା ଯେମିତି ମାନେ ବାସ୍ନା ଆସୁଛି ସେଥିରେ ରହିହେଉଛି ନାହିଁ, ତ ସେଥିପାଇଁ ମାନେ ଏଇ ଏରିଆରେ ଯେତେ ବି କାମ ହେଉଛି
ଅଧାପନ୍ତିଆ କାମ କରିକି ଛାଡିକି ପଳେଇ ଯାଉଛି, ଯେନ୍ତାକି ସାଇଡ୍ରେ ଆମର ଯୋଉ ବନ୍ଧ ବି ଅଛି ସେ ବନ୍ଧ ଏରିଆ ବି ଇଲେକ୍ସନ ଆସିଲାଣି, ଆହୁରି ବିଭିନ୍ନ ପ୍ରକାର ନେତା ଆସିବେ, ମନ୍ତ୍ରୀ ଆସିବେ, ଏଠି ଆଲୋଚନା ହବ, ବିଭିନ୍ନ ପ୍ରକାର ମାନେ ପ୍ରତିଶ୍ରୁତି ଦେଇକି ଯିବେ ଲୋକଙ୍କୁ, ଏଇ ସରକାରରେ ପରିବର୍ତ୍ତନ ଆସିବା ଦରକାର, ଜରୁର ଏ ସରକାରରେ ପରିବର୍ତ୍ତନ ଆସିବାର କଥା, ଯେହେତୁ ଆମର ଆମ ପଇସା ହିଁ ଖର୍ଚ୍ଚ ହେଇକି ଏସବୁ କାମ ହେଉଛି, ଆଉ ସେ ପଇସା ହିଁ ବାଟମରଣା ହେଇଯାଉଛି, ତ ଆମର ଏଇ ଓଡ଼ିଶା ସରକାରରେ ପରିବର୍ତ୍ତନ ଜରୁରୀ ହେ। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯୋଉମାନେ ଏଇଠି ପ୍ରତିଦିନ ଆସନ୍ତି, ଏଇଠି ବସନ୍ତି। ଭାଇ ଆପଣଙ୍କ ଘର ଏଇ ପାଖରେ ତ? ହଁ, ଏଇଠି। ଏ ଯୋଉ ଓପନ୍ ଜିମ୍ ହେଲା, ସେତେବେଳେ ଆପଣମାନେ ଦେଖିଥିବେ ଲୋକ ଆସୁଥିବେ, ବହୁତ ସଫା ସୁତୁରା ଥିବ, କିନ୍ତୁ ବର୍ତ୍ତମାନ ଏଇଭଳି ସ୍ଥିତି କାହିଁକି? ଏବେ ବହୁତ କିଛି ସଫା ସଫି ହେଇପାରିବନି, କିଛି ଖାଲି ଦେବ, ବହୁତ ଲୋକ ବି ଆସୁଥିଲେ ଆଗିଲି, ଏବେ ହଁ ଲାଇଟ୍ ବି ଆପଣଙ୍କର ସୁବିଧା ନାହିଁ? ନାହିଁ, କିଛି ସୁବିଧା ନାହିଁ, ଶୌଚାଳୟ ବି ନାହିଁ, ସାକ୍ଷୀପୁଡ଼ାରେ ବହୁତ କିଛି ନାହିଁ, ଏଠାରେ ପୁରା ବେଚଲର ପୁରା। ନିହାତି ଭାବରେ ଇଏ ଗୋଟିଏ କଥା ନୁହେଁ, ଆ ସହିତ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଦେଖାଇବାକୁ ଚାହିଁବି। ପାଖରେ ମୁକ୍ତା ଯୋଜନା ଅଧୀନରେ ଇଏ ଯୋଉ ପୋଖରୀ କରାଯାଇଥିଲା, ଏସ୍ଏଚ୍ଜିଙ୍କୁ ଦିଆଯାଇଥିଲା ନବୀକରଣ ଦାୟିତ୍ୱ, କିନ୍ତୁ ଦେଖୁଥିବେ କେଉଁଭଳି ଭାବରେ ନବୀକରଣ ହେଇଛି, କେଉଁଭଳି ଭାବରେ ସ୍ୱଚ୍ଛ ରଖାଯାଇଛି। ଆକୁ ଯଦି ଆମେ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଏ ପୋଖରୀକି ଦେଖିବା, ତାହେଲେ ସବୁଠି ଅଳିଆ ଆବର୍ଜନା ପଡ଼ିଛି, ଲୋକମାନେ ଅନ୍ୟ ବାଟରେ ଗାଧୋଉଛନ୍ତି। ଦେଖୁଥିବେ କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ସାକ୍ଷୀପଡ଼ା ବାସିନ୍ଦା ଅଛନ୍ତି, ଆଉ କେଉଁଭଳି ପରିସ୍ଥିତିରେ ସେମାନେ ଜୀବନଯାପନ କରୁଛନ୍ତି। ଇଏ ଲାଇଟ୍ର ସୁବିଧା ନାହିଁ, ଏଠି ପାନୀୟ ଜଳ ଭଲସେ ଆସୁନାହିଁ, ଶୌଚାଳୟ ନାହିଁ ବୋଲି ମଧ୍ୟ ଅଭିଯୋଗ ଆସୁଥିଲା। ଅନ୍ୟପଟେ ଏଇ ପୋଖରୀର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଆପଣ, କୋଭଳି ଅପରିଷ୍କାର ଆଉ କୋଭଳି ଭାବରେ ସମସ୍ୟା ଭିତରେ ରହିଛନ୍ତି ସାକ୍ଷୀପଡ଼ା ବାସିନ୍ଦା। ଇଏ ଦେଖିଲେ ଓପନ୍ ଜିମ୍ର କଥା, ଏଥିସହ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା କି ସମସ୍ୟା କୋଉଠି ରହିଯାଉଛି, କାହିଁକି ଏଭଳିଆ ଯୋଜନା କରାଗଲା, ଯୋଜନା ପରେ ଆକୁ ଭୁଲି ଯାଉଛନ୍ତି, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ ଭୁଲି ଯାଉଛନ୍ତି ସରକାର? ଦେଖନ୍ତୁ, କୌଣସି ବି ସରକାର ଯେତେବେଳେ ଗୋଟେ ଯୋଜନା କରନ୍ତି, ଯୋଜନାର ପରିକଳ୍ପନା ନିଶ୍ଚିତ ଭାବରେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ହେଇଥାଏ, ଚାହେ ସେ ଓପନ୍ ଜିମ୍ର କଥା କୁହନ୍ତୁ, ଆପଣ ପୋଖରୀ ଉଦ୍ଧାରୀକରଣ କଥା କୁହନ୍ତୁ, ବିଭିନ୍ନ ଯୋଜନାର କଥା କୁହନ୍ତୁ, ଯୋଜନାର ପ୍ରସ୍ତୁତିରେ ଯେତେବେଳେ ପରିକଳ୍ପନା କରାଯାଇଥାଏ ସେତେବେଳେ ଗୋଟେ ମହତ୍ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଥାଏ, କିନ୍ତୁ କଥା ହେଉଛି ତାକୁ ଯେତେବେଳେ ଗ୍ରାଉଣ୍ଡକୁ ଅଣାଯାଏ, ତାକୁ ଚରିତାର୍ଥ କରିବା ପାଇଁ, ତାକୁ ସଫଳ ରୂପାୟନ କରିବା ପାଇଁ ସରକାରୀ ଯନ୍ତ୍ର, ସରକାରୀ କଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ନିଶ୍ଚିତ ଭାବରେ। ଆପଣ ଯେଉଁ ଆମେ ଆମେ ଏବେ ଜିମ୍ରେ ବୁଲୁଛୁ ବର୍ତ୍ତମାନ, ଏଇ ଜିମ୍ ଏଇ ଯେଉଁ ଓପନ୍ ଜିମ୍ ଯାହାକୁ କହୁଛନ୍ତି ମୁକ୍ତା ଯୋଜନା ରହିଛି, କେବଳ ଏହି ସରକାରରେ ସରକାରୀ ଅର୍ଥକୁ ସରକାରୀ ଯୋଜନା ମାଧ୍ୟମରେ ଖର୍ଚ୍ଚ କରିକରି ସରକାରୀ ବ୍ୟବସ୍ଥାରେ ପିସି ନେବାର ବ୍ୟବସ୍ଥା ଛଡ଼ା ଏହି ସରକାର ଆଉ କିଛି ହୁଏ ନାହିଁ ନିଶ୍ଚିତ ଭାବରେ। ଆପଣ ଦେଖୁଥିବେ ଦୀର୍ଘ 24-25 ବର୍ଷ ଶାସନ କଲାପରେ ମଧ୍ୟ ସରକାର ଗର୍ବହଙ୍କାର ତ ବଢ଼ିଛି, କିନ୍ତୁ ଦୁର୍ନୀତି ଭ୍ରଷ୍ଟାଚାରର ସୀମା ପାର ହୋଇଗଲାଣି, ପ୍ରତ୍ୟେକ ଯୋଜନାରେ ଦୁର୍ନୀତି ଭ୍ରଷ୍ଟାଚାର ରହିଛି। ଯଦି ଓପନ୍ ଜିମ୍, ଆପଣ ସମ୍ବଲପୁର ଏଇ ଜିମ୍ ନାହିଁ, ଆପଣ କୌଣସି ଓପନ୍ ଜିମ୍କୁ ଯାଆନ୍ତୁ, ଲାଇଟ୍ର ସୁବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ ଜିମ୍ କାହିଁ ପାଇଁ, ଜିମ୍ ହେଉଛି ଆମର ଏକ୍ସରସାଇଜ୍ ପାଇଁ ବା ବ୍ୟାୟାମ କରିବା ପାଇଁ, ସକାଳୁ କିମ୍ବା ସନ୍ଧ୍ୟାରେ ବ୍ୟାୟାମ କରିବା ପାଇଁ। ଆପଣଙ୍କୁ ଲାଗୁଛି କି ଏଇ ଅଞ୍ଚଳଟି ଗୋଟେ ବ୍ୟାୟାମ କଲା ଭଳି ପରିବେଶ ହେଇଛି? ଏଠି ଦେଖନ୍ତୁ ମ୍ୟୁନିସିପାଲିଟିର ଆବର୍ଜନା ଜମା ହେଇଛି, ସେଠୁରୁ ଗନ୍ଧ ଆସୁଛି, ସେଇଟା ବି ଗୋଟେ ଅପରିଷ୍କାର ପରିସ୍ଥିତି। ଏଇ ବନ୍ଧରୁ ମଧ୍ୟ ପାଣି ଶୁଖିଲା ପରେ ଏବେ ଆମିଳିଆ ଆଇଁଷା ବାସନା ଆସୁଛି, ତ ଏଇ ଯେଉଁ ପରିବେଶ ବି ରହିଛି ସେଇଟା ବି ଖରାପ ରହିଛି। ଏଇ ଜାଗାରେ ଯେହେତୁ ଲାଇଟ୍ ନାହିଁ, ସନ୍ଧ୍ୟା ହେଲେ ଅପରାଧିକ ତତ୍ତ୍ୱ ଏବଂ ଅସାମାଜିକ ବ୍ୟକ୍ତିଙ୍କର ଦୌରାତ୍ମା ନିଶ୍ଚିତ ଭାବରେ ବଢ଼ୁଛି। ଦେଖନ୍ତୁ ଏଥିରେ ବଡ଼ ବଡ଼ ଗାତ 2-3 ଅଛି, ଯଦି ଛୋଟ ଛୁଆ ଆସିକି ଦୌଡ଼ି ଦୌଡ଼ି ଖେଳିବେ, ନିଶ୍ଚିତ କିନ୍ତୁ ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିବା ସାଙ୍ଗେ ସାଙ୍ଗେ ପ୍ରାଣ ପଳେଇଯିବାର ବି ଭୟ ରହିଛି। ଜାଗାଟା ଅପରିଷ୍କାର ହେଇଛି, ଯୁଆଡ଼େ ଦେଖିବେ ମଦ ବୋତଲ ପଡ଼ିଛି, କେଉଁଠି ଭଙ୍ଗା ମଦ ବୋତଲ, କେଉଁଠି ଗୋଟା ମଦ ବୋତଲ, କାହା ଗୋଡ଼ରେ ବାଜିବ, ତ ନିଶ୍ଚିତ ରୂପରେ ସରକାର ଯୋଜନା କରନ୍ତୁ। କାରଣ ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ସେ ଅର୍ଥ କାହାର? ଆମର ଝାଳବୁହା, ରକ୍ତବୁହା, ପରିଶ୍ରମ ପଇସାର, ଟ୍ୟାକ୍ସ ପଇସାରୁ କରାଯାଉଛି। ଏବଂ ଏଇ ଯେଉଁ ବନ୍ଧର ଉଦ୍ଧାରୀକରଣ କଥା କହୁଛନ୍ତି, ଏଥିରେ କେନ୍ଦ୍ର ସରକାର ଯୋଜନା ଥିଲା, ଯେଉଁ ଗ୍ରାଉଣ୍ଡ ଲେବୁଲ୍ଟା ଆମର ସରୁଛି, ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ପୋଖରୀର ଉଦ୍ଧାରୀକରଣ କରାଗଲା, କାରଣ ବର୍ଷା ଜଳ ସେଠି ରହିକରି ଲୋକଙ୍କର କାମରେ ଆସିବା ସଙ୍ଗେ ସଙ୍ଗେ ଗ୍ରାଉଣ୍ଡ ଲେବୁଲ୍ ୱାଟର ବଢ଼ିବ ଏବଂ ସେ ଅଞ୍ଚଳରେ ବାତାବରଣ ଶୀତଳତା କରିବା ପାଇଁ, ତ ବିଭିନ୍ନ ବିଷୟ ନେଇକରି କେନ୍ଦ୍ର ସରକାର ମଧ୍ୟ ପଇସା ଦେଉଛନ୍ତି, ରାଜ୍ୟ ସରକାର କିଛି ଅଂଶ ସେଥି ମିଶି ରହୁଛି। କିନ୍ତୁ ଯଦି ସରକାର ଯେଉଁଟା ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଯୋଜନା ପଇସା ଦେବ ଏବଂ ରାଜ୍ୟ ଯଦି ତାକୁ ଚଳୁ କରିଦେବ ଏବଂ ତାର ସଦୁପଯୋଗ ନ କରିବ, କିନ୍ତୁ ଯୋଜନାର ଯେଉଁ ମହତ୍ ଉଦ୍ଦେଶ୍ୟ ରହିଥାଏ ବା ମହତ୍ ପରିକଳ୍ପନା ରହିଥାଏ, ତା ଯଦି ସଫଳ ରୂପାୟନ ହେବ, ତା ଲୋକଙ୍କର ପଇସାର ବର୍ବାଦୀ ସାଙ୍ଗେ ସାଙ୍ଗେ ଦୁର୍ନୀତି ଭ୍ରଷ୍ଟାଚାର ତ ହେଉଛି, ପଇସାର ବର୍ବାଦୀ ନିଶ୍ଚିତ ରହୁଛି। ଏବଂ ଲୋକମାନଙ୍କୁ ଦାୟିତ୍ୱ ଦେଇଥିଲେ ନବୀକରଣ କରାଯିବ, ଆକୁ ସଫେଇ ବା ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ, କୁଆଡେ ଗଲେ ସେମାନେ? କୁଆଡେ, ମୁଁ ସେଇଟା କହୁଛି, ମାନେ ସରକାର ଦାୟିତ୍ୱ ଦେଇଦେଲେ ଏସ୍ଏଚ୍ଜିକୁ ତାକୁ ତଦାରଖ କରିବା ପାଇଁ ବା ସୁପରଭିଜନ କରିବା ପାଇଁ, ଯେ ଇନ୍ସପେକ୍ସନ ଇନ୍ସପେକ୍ଟର ଦରକାର ହୋଇଛନ୍ତି କିମ୍ବା ସୁପରଭାଇଜର ଦରକାର, ତାଙ୍କ ସରକାରଙ୍କର ବ୍ୟବସ୍ଥା କ'ଣ? ଦେଖନ୍ତୁ
ଆପଣ ବର୍ତ୍ତମାନ ରାଜ୍ୟ ସରକାରଙ୍କର କୌଣସି ବିଭାଗକୁ ଯାଆନ୍ତୁ, କୌଣସି ବିଭାଗରେ ଯେତିକି ଷ୍ଟାଫ୍ ରହିବା କଥା ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ କୌଣସି ଜାଗାରେ ଷ୍ଟାଫ୍ ନାହାନ୍ତି 50 ଚାହେ ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ମ୍ୟୁନିସିପାଲିଟିକୁ ଯାଆନ୍ତୁ, ପିଏଚ୍ଡିକୁ ଯାଆନ୍ତୁ, ଶିକ୍ଷା ବିଭାଗକୁ ଯାଆନ୍ତୁ, ସ୍କୁଲରେ ମାଷ୍ଟର ନାହାନ୍ତି, ହସ୍ପିଟାଲ ଡାକ୍ତର ନାହାନ୍ତି, ମ୍ୟୁନିସିପାଲିଟି ବିଷୟରେ ସମାନ ଅବସ୍ଥା ପଡ଼ିଛି। ତ ଯଦି ଏସ୍ଏସ୍ଜିକୁ କାମ ଦିଆଯାଏ, ସୁପରଭିଜନ କେଉଁଠୁ କରିବ କି ନାହିଁ, ଗୋଟେ ମଣିଷ ତ ଆସି କରିବ ନା, ତ ସେ ସୁପରଭିଜନ କରିବା ପାଇଁ ସୁପରଭାଇଜର କିମ୍ବା ଇନ୍ସପେକ୍ଟର ନାହାନ୍ତି, ତ ତାଙ୍କର ଅଭାବ ରହିଛି। କାହିଁ ଅଭାବ ରହିଛି, ଦେଖନ୍ତୁ, ଲୋକ ଶିକ୍ଷିତ ଯୁବକ ଅଛନ୍ତି, ଚାହିଁଲେ ରୋଜଗାର ମିଳିପାରନ୍ତା ତାକୁ, ସେଇ ପଇସାକୁ ସରକାର ଯଦି ସେ ପିଲାମାନଙ୍କୁ ଯଦି କମ୍ ଦରମାରେ ଦେଇକି ରଖନ୍ତି, ପିଲାମାନେ ଚାକିରି ଖୋଜୁଛନ୍ତି, ଶିକ୍ଷିତ ଯୁବକ ଅଛନ୍ତି, ତାଙ୍କୁ ଚାକିରି ଦିଆଗଲା, କିନ୍ତୁ ସରକାର ପଦବୀ ଖାଲି ରଖୁଛନ୍ତି ଏବଂ ପଦବୀ ନାହିଁ ବୋଲି ସେ ବାହାନା କରିକିରି ବହୁତ ଜିନିଷକୁ ବର୍ବାଦ କରିଦେବାର ସରକାର ଲାଗି ପଡ଼ିଛନ୍ତି ନିଶ୍ଚିତ ଭାବରେ। ତେଣୁ ଏଭଳି ଏକ ସରକାର ପରିବର୍ତ୍ତନ ନିଶ୍ଚିତ ରୂପରେ ହେବାର ଆବଶ୍ୟକତା ରହିଛି। ନିହାତି ଭାବରେ ସରକାରର ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ 25 ବର୍ଷ ସରକାର ଭିତରେ ବିକାଶ କେଉଁଭଳି ଭାବରେ ହେଇଛି ଏଇଥିରୁ ହିଁ ଦେଖିଲେ ଜଣାପଡ଼ୁଛି ଏବଂ ଲୋକମାନେ ଏ ନେଇକି ମଧ୍ୟ ଓପନ୍ ଜିମ୍ର ଯେଉଁ ରକ୍ଷଣାବେକ୍ଷଣ କରାଯିବ ଏବଂ ଲୋକମାନଙ୍କୁ କେଉଁଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ସରକାର ପରିବର୍ତ୍ତନ ପାଇଁ ମଧ୍ୟ ନାରା ଦେଇଛନ୍ତି। ସମ୍ବଲପୁରରୁ ସନାତନଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।